ଭଉଣୀ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍‌ରେ ଆସିଗଲାଣି। ଏହାକୁ ଡାଉନଲୋଡ଼୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର୍ ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍‌ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର୍ କରିବା ବହୁତ ସହଜ, ରେଫର୍ କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫିକାର୍ଟରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି, ଏହା ମିନିମମ୍ 500 ଟଙ୍କାରେ ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି, ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ଼୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି। ଛୋଟ ବଡ ହବ ପିନ୍ଧି ତ ପାରିବୁନି, ଟଙ୍କା ତକ ବି ବେକାର ଯିବ। ଆରେ ମୁଁ ବା ଘରେ ବସି ଅନଲାଇନରେ ଡ୍ରେସ୍ ଠାରୁ ଚପଲ ଯାଏ ସବୁ ସପିଂ କରୁଛି, ପସନ୍ଦ ନ ଆସିଲେ ରିଟର୍ନ ବି କରୁଛି। ସତରେ ବିଶୁ, ମତେ ଟିକେ ଶିଖେଇ ଦେଲୁ, ମୁଁ ବି ନିଜ ଚଏସ୍ରେ ଡ୍ରେସ୍ କିଣି ପିନ୍ଧି ପାରିବି। ହଉ ଆସେ ଦେଖିବୁ କେମିତି କେମିତି, ଦେଖେ ଦେଖେ। ଏଇଟା ଓପନ କରିବୁ, କେତେ ବଢିଆ ବଢିଆ ଡ୍ରେସ୍ ଅଛି। ବଢିଆ ତ, ବୁଝିଲୁ ଯାଉଛୁ ଗୋଟେ ଡ୍ରେସ୍ ଅର୍ଡର କରିବି। ଏଇଟା ତ ଭଲ ଲାଗୁନି, ଦେଖି ଆଉ ଗୋଟେ, ଏଇଟା ବଢିଆ ହେଇଛି, ଏଇଟା ଅର୍ଡର କରିବି। ହେଇଗଲା। ତମର ପାର୍ସଲ ଆସିଥିଲା? ହଁ, ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି, ତା ଆଗରେ ଛିଡ଼ା ହେଇଛି ମୁଁ। ଆଚ୍ଛା ହଉ ହଉ, ସେଇଠି ଥାଉ, ମୁଁ ଯାଉଛି ଯାଉଛି। ହଁ ଠିକ୍ ଅଛି। ମୋତେ ତ ବଢିଆ ଦେଖାଯାଉଛି। ଅଲୋ ଲତ୍ୟା, ତୁ କଣ ଆଦି ପିଲା ଦଲୁ ତୁ? ଚଳିବିନି, ଅନଲାଇନରେ ଅର୍ଡର କରିଛି ପରେ ଜାଣିପାରୁନୁ। ଆରେ ନଟିଆ, ତୋ ଡ୍ରେସ୍ ତ ବଢିଆ ଦେଖାଯାଉଛି, କୋଉ ଦୋକାନରୁ କିଣିଛୁ? ଦୋକାନରୁ କିଣିନି ପୂଜା, ମୁଁ ଅନଲାଇନରେ ମଗେଇଛି। ସତରେ? ମୁଁ ବି ମଗେଇବି ଏଥର। ମତେ ଭିଡ଼ି କିଏ ନଉଛୁ? ତୋ ପ୍ୟାଟ ପତ ପତ ଫାଟି ଗଲାଣି, ଲାଗିକି ଚିଲା ଆଇତା ତୁ ପିଜା ଦେଖିକି ବାଲକୁ ପଳେଇବ। ସବୁ ପ୍ରେଷ୍ଟିଜ୍ ନେଇକି ହେଲେ ନାଇଁ ନାଇଁ, ମୁଁ ହାଲିଆ ହେଇନି, ମତେ ଦୁଇ ଲାଗିଲାଣି ତ, ଘରକୁ ଯାଉଛି। ଏତେ ସୁନ୍ଦର ଡ୍ରେସ୍ଟେ ଫାଟିଗଲେ କେମିତି? ସମସ୍ତେ ମତେ ଆଖି ପକେଇଦେଲେ, ସେଇଥିପାଇଁ ୟାକୁ ରିଟର୍ନ କରି ଆଉ ଆଳି ମଗେଇବି। ଆଉ Thank you.
ମୋତେ ପ୍ୟାକିଂ କରୁଛୁ ଆଉ ଭିତରେ ଚିରାଫଟି ଡ୍ରେସ୍ ଦଉଛୁ। ଏମିତି ଲୋକ ସବୁ ଫ୍ରଡ୍ କମ୍ପାନୀର ଶିକାର ହୁଅନ୍ତି ଆଉ। ଆରେ ପୁଅ, ଡ୍ରେସ୍ଟା ଫାଟିନଥିବ ରେ, ସିଲିଟା ବୋଧେ ଫିଟି ଯାଇଛି ନା କ'ଣ। ଆଉ ହଁ ହଉ, ଆଉ ଭଳି ଡ୍ରେସ୍ ନେଇଯାଅ। ହଉ ଦିଅ। ସମସ୍ତେ ଦେଖି ସାରିଲେଣି, ଏଥର ଆଉ ଭଳି ଭଲ ଡିଜାଇନର ଡ୍ରେସ୍ ମଗେଇବି ଆଉ। କାଲି ବିଶ୍ୱକର ପୂଜାକୁ ଯିବି। ମୋ ନାଟିଆ ଭାଇ ପରି କିଏ ହବ। ନାଟିଆ ଭାଇ, ଏ ନାଟିଆ ଭାଇ, ତୁ ପରା କହିଥିଲୁ ଫୋନରୁ ମୋ ପାଇଁ ଗୋଟେ ଭଲ ଜିନିଷ ମଗେଇବୁ ବୋଲି। ଗୋଟେ କାମ କରୁନୁ, ଆମ ପାଇଁ ଗୋଟେ ଫ୍ରିଜ୍ ମଗେଇ ଦଉନୁ। ମୁଁ ଆଇସକ୍ରିମ ସବୁଦିନ ଖାଇବି, ଆଉ ବୋଉ କ୍ଷୀର ତରକାରୀ ପରିବା ସବୁ ରଖିବ। କେତେ ଟଙ୍କା ପଡିବ କି? ମାତ୍ର 200 କି 300 ଟଙ୍କା ପଡିବ ବୋଧେ। ଆଉ ହଇଲେ, ତୋ ବାପାଙ୍କୁ ପଚାରିଲୁନି, ଆଉ ତୋ ବାପା ଯଦି ଟଙ୍କା ନଦେବେ? ତୁ ଅର୍ଡର କଲୁ ଆଗ, ଫ୍ରିଜ୍ ଆସିଗଲା ପରେ ବାପା ପଇସା ଦେବେନି ଆଉ କୁଆଡେ ଯିବେ। କିନ୍ତୁ ତାଙ୍କ ଯଦି କହୁଛି, ମୁଁ ତା ପାଇଁ ଫ୍ରିଜ୍ଟା ଅର୍ଡର କରିଦେଉଛି। କାକା ଚାହିଁଲେ ରିଟର୍ଣ୍ଣ କରିଦେବେ ଆଉ। ମୁଁ ବି ଗୋଟେ ଲ୍ୟାପଟପ୍ଟେ ଅର୍ଡର କରିଦେଉଛି, ବାପା ଯଦି ଲାଗିବେ ରିଟର୍ଣ୍ଣ କରିଦେବେ। କେମିତି ହବ? ଆଲୋ ଭଲ ହବ, ଆଲୋ ମତେ କାହିଁକି ଅଗଲା ଅଗଲା ବାତିଲାନି। ଆଜ୍ଞା, ଆପଣଙ୍କ ଅର୍ଡର ଜିନିଷ ରଖନ୍ତୁ। ଏ କି ଜିନିଷ ମା, କିଏ ଅର୍ଡର କରିଥିଲା? କିଏ ଆଉ କରିବ, ଆପଣ ପରା ଅର୍ଡର କରିଥିଲେ। ଆପଣଙ୍କ ଫୋନରୁ ଅର୍ଡର ପାଇ କମ୍ପାନୀ ପଠେଇଛି। କେଉଁଠି ରଖିବେ କୁହନ୍ତୁ, ଆମେ ରଖିଦେଇଯିବୁ, କମ୍ପାନୀର ଲୋକ ଆସି ଲଗେଇ ଦେଇଯିବେ। ତମେ ବୋଧେ ବାହୁଡ଼ାରେ ଆଉ କାହା ଜିନିଷ ଆମ ଘରକୁ ନେଇ ଆସିଛ? ଏତେ ଟଙ୍କାର ଜିନିଷ ମୁଁ ଅର୍ଡର ଫର୍ଡର କିଛି କରିନି ମ। ଅଯଥାରେ ଲୋକଙ୍କୁ ହାରାସମେଣ୍ଟ କରୁଛ, ଯାଉଛ ନା ନାଇଁ ମ? ଆହେ କେଡ଼େ ବଡ଼ ଫ୍ରିଜ୍ଟା ହେଇଛି ବା। ଦିଅ ଦିଅ, ଶୀଘ୍ର ଟଙ୍କା ବାହାର କରି ତାଙ୍କୁ ଦେଲ। ହେଇଟି ଫ୍ରିଜ୍ଟା କୋଉଠି ଗୋଟେ ଠିକ ଜାଗାରେ ରଖିଦିଅ ମ। ବାପା, ମୁଁ ପରା ତମ ଫୋନ ନେଇ ନଟିଆ ଭାଇକୁ ଦେଲି, ସେ ଆମ ପାଇଁ ଫ୍ରିଜ୍ ଅର୍ଡର କରିଦେଇଛି। ତମକୁ ତ ଫୋନରେ ଅକ୍ଷର ଜଣା ନାହିଁ, ଖାଲି ମାଆକୁ ଫୋନ ଧରି ବୁଲୁଛ। ଆରେ ରେ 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 ରେ, ଓହୋ, ଇଏ ମା ପୁଅ ମିଶିକି ମତେ ଭିକ ମଗେଇବେ ଦେଖୁଛି ଆଉ। ଆରେ ଏଗୁଡ଼ାକ ଠକାମି ଜିନିଷ ଗୁଡାକ ରେ ବାପା, 8 ଦିନରେ 20 ଥର ଖରାପ ହେବ। ହେ ବାବୁ, ତମ ଜିନିଷ ନିଅ ହୋ, ଆମର ବଡ଼ ଦୋକାନରୁ କିଣିବୁ। ଶୁଣନ୍ତୁ ଆଜ୍ଞା, କମ୍ପାନୀର ଏଇଟା ରିଟର୍ଣ୍ଣ ସେଲ୍ ନୁହଁ ଯେ, ମନ ଇଚ୍ଛା ଅର୍ଡର କରିବେ ଆଉ ମନ ଇଚ୍ଛା ରିଟର୍ଣ୍ଣ କରିବେ। ଟଙ୍କା ଦିଅନ୍ତୁ, ଜିନିଷ ରଖନ୍ତୁ, ନହେଲେ ଥାନାରେ ଯାଇ ଏଫ୍ଆଇଆର୍ ଦେଇଦେବୁ। ଓହୋ, ଇଏ ବୋପାରର ଢିକିଗିଳି କାମ, ଇଏ ଟୋକାଟା ମତେ କରେଇଦେଲା ଆଉ। ହଇ ରେ, ଚାଲ, ସେ ନଟିଆ ଅର୍ଡର କରିଛି ପରା,
ତା ବାପାକୁ କହିବୁ ସିଏ ଟଙ୍କା ଦବ ହେଇଟି ତମେ ଏଠି ଟିକେ ଖାଅ ହଉ ରେ ବାପା ଚାଲ ଚାଲ ତୋ ମନ ଇଚ୍ଛା ସବୁ ମଗଉଛୁ ଚାଲ ବାପା ନଟିଆବାକୁ ଲାପଟପ କଣ ଜାଣିଛୁ ବହି ଧରିଲେ ନିଦ ମାଡି ଆସୁଛି ଲାପଟପ ଯା ମନ ଇଚ୍ଛା ମଗେଇଦେଲା ପାଠ ପଢିବାକୁ କମ୍ପାନୀ ତ ଆଉ ରିଟର୍ନ କରିବନି ଯା ତିରିଶ ହଜାର ଟଙ୍କା କୁଆଡେ ଆଣିକି ଦବୁ ଯାତ୍ରା ଚଳିଛୁ ତିରିଶ ହଜାର ଟଙ୍କା ମୁଁ ଭାବିଲି ତିନିଶହ ଟଙ୍କା ବୋଲି ନେଉ ତମେ ପରା ସେଦିନ କହିଲ କି କୋରୋନା ଫୋରୋନା ହେଲା ଯେ ସ୍କୁଲ କଲେଜ ସବୁ ବନ୍ଦ ଆଗକୁ ଅନଲାଇନ୍ରେ ପାଠ ପଢା ହବ ସେଥିପାଇଁ ଲାପଟପ୍ ଅର୍ଡର କଲି ତମର ତାହେଲେ କଥାବାର୍ତ୍ତା ଠିକ୍ ନାହିଁ ଆଉ ତିରିଶ ହଜାର ଟଙ୍କା ଏକାଥରେ କାହିଁକି ଦବୁ ଇନଷ୍ଟଲମେଣ୍ଟ ଦବୁନି କଣ ହେଲା ଏ ଭଗବାନ ଆରେ ସରି ରହ କେତେ ବାଟ ଯିବୁ